मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। राम तुम हो राम सरीस कृपा करो भरपूर, राम बाग बसते रहो इच्छा सबकी पूर। नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं, यत्कृपातमहं वन्दे परमानन्दमाधवं। त्वमेव माताश्च पिता त्वमेव बन्धुश्च सखा त्वमेव विद्या द्रविणं त्वमेव सर्वं मम देव। पुरुषोत्तम महात्म्य बा मलमास पुराण श्री गणेशाय नमः। प्रथम अध्याय मंगलाचरणं। जस्य विज्ञानमात्रेण नरो जाति पराङ्गतिं, विज्ञानघनमानन्दं तं वन्दे पुरुषोत्तमं। न मयि गिरिजानन्दन अशेष विघ्न विनाशन, हे प्रभु तो पादे शरण गली मुदिय सद्ज्ञान। बन्दई श्री गुरु पयर लभि जाहांक कृपावार, सुजने संसारु तरंती न लागे भव भय भ्रांति। ए अधिमासर आख्यान अनंत दुरित नाशन, शुण विदुषे देई चित्त शास्त्र पंकरु हेब मुक्त। दिने धार्मिक सुत मुनि शास्त्र पुराणे महाज्ञानी, से व्यास देवंकर शिष्य भ्रमीण बहु तीर्थ देश। समस्त तीर्थे करी स्नान मिलिले नैमिषार वन, देखिले तहु कुलपति शौनक नामे महाज्योति। शिष्यगणଙ୍କୁ संगे धरी आसने छंती विजे करी, ब्रह्म तेजरे सोहे तंतु निंदन्ति शतचित्र भानु। देवंक मध्ये यथा इंद्र तेसन दिशन्ति मुनीन्द्र, ताहांक पासे जाई जुत विनय कले प्रणिपात। तहु शौनक मुनीश्वर आनंदे होइन अधीर। शौनक उवाच तुम्भे जे बड़ भाग्यवान, एमंत जेणु मो दर्शन। दीर्घ जीवन लाभ कर एमंत ऋषि मुनिवर। पवित्र आसन अणाई सुतकु आदरे बसाई, कहिले सुमधुरे पुणी भो मुनि शुण मोर बाणी। तुम्भे जे शास्त्रे अट ज्ञानी, तेणु तुम्भଙ୍କୁ प्रश्न घेनी। अनेक दिनु मन मध्ये भावी मु रखिअछि हृदय, ए जे विष्णुक कथा सार कही संशय दूर कर। शुणिण शौनक वाणी सुत चतुर चूड़ामणि, प्रसन्न मने विनय रे कहन्ति शुणि प्रत्युत्तरे। सुत उवाच जे द्विज कुल शिरोमणि, शुणिबा हेउ मोर बाणी। जे लागि तुम्भरि दर्शने, आसिछि मु आनंद मने। भमुनि सर्वप्रथम रे, चलिली पुष्कर तीर्थ रे। से तीर्थ जले करी स्नान, देवता पितृंक तर्पण।
ଯମୁନା ସ୍ନାନ ସାରିଗଲି, ଗଙ୍ଗା ଜଳରେ ସ୍ନାନ କଲି। ରେବତୀ ଆଦି ତୀର୍ଥ ଜଳେ, ସ୍ନାନାଦି କୃତ୍ୟ ସାରି ହେ। ମିଳିଲି ସରସ୍ୱତୀ ତୀରେ, ତ୍ରିରାତ୍ର କଟାଇ ସେଠାରେ। ରମିଲି ଗୋଦାବରୀ ନଦୀ, ସୀତା ଅଳକା ନନ୍ଦାଦି। ଜବଟୋଦା ଯେ କୃତମାଳା, କାବେରୀ ନର୍ମଦା ସକଳା। ତାମ୍ରପର୍ଣ୍ଣିକା ତାପ୍ତି ପୁଣି, ନର୍ମଦା ଯେ ପାପ ମୋଚନୀ। ଷୋଳନାମେ ଯେ ନଦ ଦୁଇ, ଭଦ୍ରା ଚର୍ମଣବତୀ ନଈ। ସକଳ ଜଳରେ ସ୍ନାନ, କରି ହୋଇଲି ପୂତ ପ୍ରାଣ। ସଂସାର ଭୟ ବିନାଶିନୀ, ସର୍ବ ଭୟ ପ୍ରଦାୟିନୀ। କଲ୍ୟାଣୀ ସେ ଜଗଦମ୍ବିକା, ତହୁଁ ତାହାଙ୍କୁ କଲି ଦେଖା। ଚରଣେ କଲି ମୁଁ ପ୍ରଣାମ, ପବିତ୍ର ହେଲା ମନ କାମ। ତହୁଁ ଭ୍ରମିଣ ସିଦ୍ଧ କ୍ଷେତ୍ରେ, କୁରୁ ଜଙ୍ଗଲେ ସୁପବିତ୍ରେ। ସେ ଦେଶ ରାଜା ପରୀକ୍ଷିତ, ଦୟାଳୁ ଅତି ବିଷ୍ଣୁ ଭକ୍ତ। ସେ ନିତ୍ୟ ମୋକ୍ଷ ଲାଭର୍ଥେ, ନିବିଷ୍ଟ ଥାଏ ଧର୍ମ ପଥେ। ଅତ୍ୟନ୍ତ ରାଗି ଅଟେ ଏଣେ, ଦେହକୁ ମଦ ସମମଣେ। ତା ଅନୁଗ୍ରହର ନିମିତ୍ତ, ହୋଇଲି ତହିଁ ଉପଗତ। ଶ୍ରୀଶୁକ ବ୍ୟାସଙ୍କ ତନୟ, ଜ୍ଞାନୀ ଧାର୍ମିକ ବ୍ରହ୍ମମୟ। ଅନେକ ଶିଷ୍ୟ ଥିଲେ ସଙ୍ଗେ, ସୁସମ୍ବାଦକୁ ଭାବ ଭଙ୍ଗେ। ସେ ସ୍ଥାନେ କଲି ମୁଁ ଗମନ, ଶୁଣିନ ବିଷ୍ଣୁ କଥା ମାନ। ବିଷ୍ଣୁଙ୍କ ପୁଣ୍ୟ କଥା ଶୁଣ, ମୋକ୍ଷ ଲଭନ୍ତି ସର୍ବ ପ୍ରାଣ। ଏକଇ ବାର ନାମ ଯାର, ଜପିଲେ ମହାପାପୀ ନର। ଅନେକ ଜନ୍ମ ପାପ ରାଶି, ହୁଅଇ ପୁଣ୍ୟ ଧାମ ବାସୀ। ଦେବେ ସେ ରାଜା ପରୀକ୍ଷିତ, କିପରି ହୋଇଲେ ମୁକତ। ଏକଥା ବହୁ ଭାବି ଭାବି, ଆସିଛି ତୁମ୍ଭ ପଦ ସେବି। ଆପଣ ଜ୍ଞାନୀ ସୁପଣ୍ଡିତ, ସଂଶୟ ମୋଚ୍ଛେଦ ତୁରିତ। ଶୁଣି ସୌନକ ମୁନିବର, ହସି ନ ଦିଅନ୍ତି ଉତ୍ତର। ସୌନକ ବାଚ, ପଚାରିଅଛ ଭଲ କଥା, ଏତବ ଯୋଗ୍ୟ ହେ ସର୍ବଥା। ଏ ଭାଗବତର ଚରିତ, ଯେପରି ମୁକ୍ତ ପରୀକ୍ଷିତ। ତାହା ତ କହିବା ବୁଝାଇ, କିନ୍ତୁ ପଚାରୁଅଛି ମୁହିଁ। ଆଗ ଏ ପ୍ରଶ୍ନର ଉତ୍ତର, କରିହରନ୍ତୁ ଖେଦ ମୋର। ସମସ୍ତ ଋତୁ ବସ୍ତ୍ରାଦି, ଦେବତା ତାର ଈଶ୍ୱରାଦି। 2 ବରଷ ହେଲେ ଶେଷ, ତୃତୀୟେ ପଡ଼େ ଅଧିବାସ। ତାହାର ପ୍ରଭୁ କେ ଅଟନ୍ତି, କିପରି ତାହାକୁ ପୂଜନ୍ତି। ବ୍ରତ ନାନାଦି କି ପ୍ରକାର, ଲୋକ କରଇ ବ୍ୟବହାର। ଜପ ସାଧନ ଉପବାସ, କିପରି ହୁଏ ବ୍ୟାସ ଶିଷ୍ୟ। ଏସବୁ କଲେ କେଉଁ ଦେବ, ପ୍ରସନ୍ନ ହୁଅନ୍ତି ଭୋ ଦେବ।
ସଂସାର ମଧ୍ୟେ ଯେତେ ଜନ, ରୁଗ୍ଣ ସେବକ ଯେ ନିର୍ଧନ। ନିରତ ମନ୍ଦ କାର୍ଯ୍ୟରତ, ଦୁଃଖ ଶୋକରେ ଜର୍ଜରିତ। ପୁତ୍ର ଚିନ୍ତାରେ ସଦାତୁର, ବିକଳ ଇନ୍ଦ୍ରିୟ ଯାହାର। ବିରୂପ ବନ୍ଧୁହୀନ ଜନ, ନାସ୍ତିକ ଲମ୍ପଟ ଦୁର୍ଜନ। ଏମାନେ କଲେ କେଉଁ କୃତ୍ୟ, ହୋଇବ ପାପ ପଙ୍କୁ ମୁକ୍ତ। ଲୋଭୀଣ ନାରୀର ଜନମ, ଯେ ଦୁଃଖ ଭୋଗେ ଅନୁକ୍ଷଣ। ଅକାଳେ ବିଧବା ହୋଇ, ସନ୍ତାନ ସୁଖ ଛାଡ଼ିଥାଇ। ରୋଗରେ ସର୍ବଦା ଅସ୍ଥିର, ଜୀବନ ମଣଇ ଦୁର୍ଭାର। ସେପରି ଲୋକମାନଙ୍କର, କି ଗତି ପଥ ମୁନିବର। ତୁମ୍ଭେ ଯେ ଜ୍ଞାନର ସାଗର, ସନ୍ଦେହ ମୋର କର ଦୂର। ଏପରି ଶୌନକଙ୍କ ବାଣୀ, ଶୁଣି ଆନନ୍ଦେ ସୁତ ମୁନି। ବିଷ୍ଣୁଙ୍କୁ ସୁମରି ମନରେ, କହନ୍ତି ଗମ୍ଭୀର ସ୍ୱରରେ। ଶୁଣ ଶୌନକ ମୁନିବର, ମନ ଚୈତନ୍ୟ କରି ସ୍ଥିର। ଆଜି ଯା ପଚାରିଲ ମୋତେ, ଦିନ ଯେ ତାହା ଯଦୁନାଥେ। ପଚାରିଥିଲେ ଯୁଧିଷ୍ଠିରେ, କି ଦେଲେ ଶୁଣ ତା ଉତ୍ତରେ। କୌରବ ସଙ୍ଗେ ଯେତେବେଳେ, ପାଣ୍ଡବେ ହାରି ପଶା ଖେଳେ। ପାଇଲେ ବନେ ବହୁ କଷ୍ଟ, କୌରବେ କଲେଟି ଅନିଷ୍ଟ। ରାଜା ଦେଶ ଦୁଃଶାସନ, ଦ୍ରୌପଦୀ ଅଙ୍ଗ ବିବସନ। କଲାଟି କୁରୁ ସଭା ମଧ୍ୟେ, ତା ଜାଣି ଶ୍ରୀକୃଷ୍ଣ ବିଷାଦେ। ଦ୍ରୌପଦୀ ଦୁଃଖ ନିବାରିଲେ, ପାଣ୍ଡବ ନିକଟେ ମିଳିଲେ। ସଙ୍ଗେ ଅନେକ ଯଦୁବୀର, ଏ କୁଆଁର ବଳିୟାର। କାମ୍ୟ କାନନେ ଉପଗତ, ଦେଖିଲେ ପାଣ୍ଡୁଙ୍କର ସୁତ। ସମସ୍ତେ ତପସ୍ୱୀଙ୍କ ବେଶେ, ଅଛନ୍ତି ରହି ବନ୍ୟ ଦେଶେ। ମସ୍ତକେ ଜଟାଛନ୍ତି ପିନ୍ଧି, କଟିରେ ମୃଗ ଚର୍ମ ଛନ୍ଦି। କୃଷ୍ଣଙ୍କ ଅବସ୍ଥା ତେସନେ, ଦେଖିଣ କ୍ରୋଧ ହେଲା ମନେ। ଯୁଗାନ୍ତ ଅଗ୍ନି ପରକାର, ଜଳି ଉଠିଲା କଳେବର। ଦେଖି ତରଜନ ବୀର, ଭୟରେ ହେଲେ ଥର ଥର। ପ୍ରଣାମ କରି ପଦ ତଳେ, କଲେ ଯେ ସ୍ତୁତି ଭକ୍ତି ଭରେ। ଅର୍ଜୁନ ଉବାଚ, ହେ ଦେବ ଦେବ ହୃଷିକେଶ, କ୍ଷମା ସାଗର ପୀତବାସ। ଏ ନୁହେଁ କ୍ରୋଧର ସମୟ, ସଂଘର କୋପ ଦୟାମୟ। ତୁମ୍ଭେ ହୋଇଲେ କ୍ରୋଧାଗତ୍ର, ପ୍ରଳୟ ବା କେତେ ମାତ୍ର। ତୁମ୍ଭେ ଅତୀତ ଭବିଷ୍ୟତ, ତୁମ୍ଭେ ତ ଅଟ ଉପସ୍ଥିତ। ଭକ୍ତଙ୍କ ହିତେ ସବୁ ସହ, ଭକ୍ତଙ୍କ ଲାଗି ଦେହ ବହ। ତୁମ୍ଭର କ୍ରୋଧ ବିଶେଷର, କେ ରଖି ପାରିବ ସଂସାର। ଏଣୁ ପ୍ରାର୍ଥନା କରେ ହରି, ସଂଘର କ୍ରୋଧ କୃପା କରି। ଶୁଣିଣ ଅର୍ଜୁନଙ୍କ ବାଣୀ, ପ୍ରଶାନ୍ତ ହେଲେ ଯଦୁମଣି। କୃଷ୍ଣଙ୍କୁ ବହିଲେ ଆଶ୍ୱାସ, ସକଳେ ହେଲେ ହସ ହସ। ସେହି ସମୟେ ଯୁଧିଷ୍ଠିର, ପୁଛିଲେ ଅଧିମାସ ଗିର।
ତାହାଙ୍କ ପ୍ରଶ୍ନ ଶୁଣି ହରି ଭାସନ୍ତି ମୁହୂର୍ତ୍ତେ ବିଚାରି। ଶ୍ରୀକୃଷ୍ଣ ଉବାଚ ଶୁଣ ହେ ଧର୍ମ ନର ରାଣ, ଏ ପ୍ରଶ୍ନ ନୁହେଁ ସାଧାରଣ। ମୋ ବିନା ଅବା ଅନ୍ୟ କେହି ପାରିବ ନାହିଁ ଏହା କହି। ଏହି ବିଷୟ ମଧ୍ୟ ମୁହିଁ କାହାକୁ କେବେ କହି ନାହିଁ। ଚୈତ୍ର ପ୍ରଭୃତି ମାସ ଶ୍ରେଷ୍ଠ, ଲବନାଡ଼ିକାଦି ଶ୍ରେଷ୍ଠ। ଯମ ଯେ ଅର୍ଦ୍ଧ ଚାମ ପୁଣ, ଦକ୍ଷିଣ ଉତ୍ତରୟନ। ହାୟନ ଯୁଗ ଆଦି ଯେତେ, ପୂର୍ବାନୁକ୍ରମେ ଜଗତେ। ନଦୀ ସାଗର ବାପିସର, ପଲ୍ଲର ହ୍ରଦ ଯେ ନିର୍ଝର। ବୃକ୍ଷ ବଲ୍ଲଭୀ ମହୋଷଧି, ଗିରିନଗର ଗ୍ରାମ ଆଦି। ଏମାନେ ସ୍ୱାମୀ ଗୁଣେ ଯୁତ, ହୁଅନ୍ତି ସର୍ବଦା ପୂଜିତ। ଅପୂଜା କେହି ଯେ ନ ରହେ, ଗୁଣାନୁରୂପେ ପୂଜା ପାଏ। ଗୁଣ ମାହାତ୍ମ୍ୟ ଅଙ୍ଗୀକାରେ, ଦିଅନ୍ତି ସୁଫଳ ସତ୍ୱରେ। କିନ୍ତୁ ଯେହି ଅଧିମାସ, ଯେବେ ହୋଇଲା ପରକାଶ। ସମସ୍ତେ ତାଙ୍କୁ ନିନ୍ଦା କଲେ, ଅପୂଜ୍ୟ ବୋଲି ନ ବୋଇଲେ। ଦେଖାଇ କହିଲେ କାରଣ, ନାହିଁ ଏଥିରେ ସଂକ୍ରମଣ। ଅସ୍ପୃଶ୍ୟ ଆବର ପୂତ, ସକଳ କର୍ମ ବହିଷ୍କୃତ। ଏପରି ବିକଟ ଭର୍ତ୍ସନା, ଶୁଣି ସେ ଆକୁଳିତ ମନା। ଶୋକରେ ଅସରଣ ହୋଇ, ମରଣ କାମନା କରଇ। ପୁଣି ସେ କିସ ବିଚାରିଲା, ମୋ ପାଶେ ଶରଣ ପଶିଲା। ବୈକୁଣ୍ଠପୁରରେ ପ୍ରବେଶି, ମୋତେ ଦୁଃଖରେ କହେ ଭାସି। ଲୋତକ ନୟନରୁ ଝରେ, କର ଯୋଡ଼ିଣ ସ୍ତୁତି କରେ। ଅଧିବାସ ଉବାଚ ନମସ୍ତେ ଦେବାଧିଦେବେଶ, ସଂସାର ଆଶ୍ରୟ ନିବାସ। ଅନାଥ ନାଥ ବିଶ୍ୱମାଳ, ଦେବକୀ ନନ୍ଦନ ଗୋପାଳ। ଯେପରି ସୀତା ଉଦ୍ଧରିଲ, ପୌଲସ୍ତ୍ୟ ହସ୍ତୁ ରକ୍ଷା କର। ଦୁର୍ଦାନ୍ତ କଂସ ଦର୍ପ ହରି, ଦେବକୀ ତାରିଲେ ଯେପରି। ସେପରି ଯେ ରୁକ୍ମିଣୀ ନାଥ, ଦିଅ ଅଧମେ ମୁକ୍ତି ପଥ। ପୂର୍ବ କାଳରେ ଅଜା ମିଳେ, ଗୋପୀଙ୍କୁ ବ୍ରଜବାସ କାଳେ। କୃଷ୍ଣାଙ୍କୁ କୁରୁ ସଭା ତଳେ, ରକ୍ଷା କରିବ ଅବହେଳେ। ଭୋ ପ୍ରଭୁ ମୋତେ ରକ୍ଷା କର, ଚରଣ ତଳେ ଭିକ୍ଷା ମୋର। ତୁମ୍ଭରି ଇଚ୍ଛାରେ ଅନଳ, କ୍ଷଣକେ ହୁଅଇ ଶୀତଳ। ତୁମ୍ଭେ ଯେ ଅଟ ଚରାଚର, ତୁମ୍ଭେ ସୁମେରୁ ପାରାବାର। ତୁମ୍ଭେ ଯେ ଲଘୁ ତୁମ୍ଭେ ଜଡ଼, ତୁମ୍ଭେ ଯେ ଦେବ ମଧ୍ୟେ ବଡ଼। ତୁମ୍ଭେ ଯେ ଆଲୋକ ଅନ୍ଧାର, କିମ୍ପା ଭୋ ମୋ ଦୁଃଖ ନହର। ଶ୍ରୀକୃଷ୍ଣ ଉବାଚ ସାଶ୍ରୁଲୋଚନେ କରି ଶ୍ରୁତି, ଯହୁଁ ସେ ଲଭିଲା ବିରତି। ତାହାକୁ ଭାସିଲି ବଚନ, ଶୁଣ ହେ ମାସ ବିଭୂଷଣ। ବସତୁ ଅସ୍ଥିର ନ ହୁଅ, କଷ୍ଟ ତ ହରିବି ନିଶ୍ଚୟ। ମୋ ପାଦେ ଶରଣ ପଶିଛୁ, କିମ୍ପାଇଁ ଶୋଚନା କରୁଛୁ। ହୋଇଲେ ମଧ୍ୟ ତୁ ପତିତ, ଶୋଚନା ନୁହେଁ ତ ଉଚିତ। ଦେଖିଣ ତୋତେ ଯେ କୁଚିତ, ମୋ ସଭାସଦ ଯେ ବିସ୍ମିତ।
ଯା ଲାଗି ମୃତ୍ୟୁ ଇଚ୍ଛା କରି ମାଗୁଛୁ ଶରଣ ମୋହରି। ଚାରଣ ତାର ପରକାଶ ତ ଦୁଃଖ ହୋଇବ ବିନାଶ। ହେ ବିଭୋ ସର୍ବଜ୍ଞାନମୟ କିୟ ବା ତୁମ୍ଭର ଜ୍ଞେୟ। ଚର ଚର ଯେତେ ପ୍ରାଣୀ ତୁମ୍ଭେ ସେ ସର୍ବଜ୍ଞଙ୍କ ସ୍ୱାମୀ। ନିଖିଳ ଜୀବ ମାନସର ତୁମ୍ଭେ ହେ ସାକ୍ଷୀ ମହେଶ୍ୱର। ଆଦିତ୍ୟ ଚନ୍ଦ୍ର ଅନଳରେ ଅନଳେ ପୁରୀ ଜଳସ୍ଥଳେ। ଦିବାରାତ୍ରିର ମଧ୍ୟେ ଅଛ ସନ୍ଧ୍ୟା ମଧ୍ୟରେ ଶିରିବସ। ହେ ପ୍ରଭୁ ଜୀବ ହୃଦେ ରହି ଯାହା କରାଅ କରେ ସେହି। ଧର୍ମ ଅଧର୍ମ ଦୁଇ ବାଟ ପ୍ରବୃତ୍ତି ନିବୃତ୍ତି ପ୍ରକଟ। ସେ ଜୀବ ପାପ ପୁଣ୍ୟ ଛାଡ଼ି କର୍ମ ସାଗରେ ଥାଏ ବୁଡ଼ି। ଆହେ କୂଟସ୍ଥ ନର ହରି ସକଳ ସ୍ଥାନେ ଅଛ ପୁରୀ। ତୁମ୍ଭ ବ୍ୟତୀତ ସ୍ଥାନ ଆଉ ବିଶ୍ୱେ ନାହିଁଟି ମହାବାହୁ। ସକଳ ଜାଣ ନାରାୟଣ ମୋ ଦୁଃଖ କିମ୍ପାଇଁ ନ ଜାଣ। ହେ ପ୍ରଭୁ ଅନାଦି ଅନନ୍ତେ ଏ ଦୁଃଖ ଉଦର ତୁରିତ। ସଂସାରେ ଛନ୍ତି ଯେତେ ଜନ ସୁଖେ କଟାଉଛନ୍ତି ଦିନ। ତାହାଙ୍କ ମଧ୍ୟେ ହୀନ ମୁହିଁ ମରଣ ଉତ୍ତମ ମଣଇ। କ୍ଷଣ ସୁଲଭ ଯେ ମୁହୂର୍ତ୍ତ ପକ୍ଷ ମାସ ଯେ ବିନା ରାତ୍ର। ସମସ୍ତେ ସ୍ୱାମୀ ଲାଭ କରି ରୂପ ନାମକୁ ଛନ୍ତି ଧରି। କେ କହେ ତାହାଙ୍କ ଆନନ୍ଦ କିନ୍ତୁ ମୋର ଭାଗ୍ୟ ଯେ ମନ୍ଦ। ନାହିଁ ମୋର ସ୍ୱାମୀ ଯେ ଯେଣୁ ନାହିଁ ମୋହର ନାମ ତେଣୁ। ଦୁଷ୍ଟ ମାନବ ମାନେ ମିଳି ନିଷ୍କର୍ମା ବୋଲି ଦିଅନ୍ତି ଗାଳି। ନିକୃଷ୍ଟ ଏହି ଅଧିମାସ ବଲିଣ କରନ୍ତି ଝିଙ୍ଗାସ। ତେଣୁ ମୁଁ ଇଚ୍ଛଇ ମରଣ କିମ୍ପା ଯିବି ଅକାରଣ। ଯାବକ୍ଷେ ଜଳେ ବ୍ୟଥା ଜୁଇ ପାରେ କି କେବେ ସେଉ ଶୋଇ। ହେ ଇଚ୍ଛାମୟ ବିଶେଶ୍ୱର ଯାହା ତୋ ଇଚ୍ଛା ତାହା କର। ରଖିବି ନାହିଁ ଆଉ ପ୍ରାଣ ମୁକତି ଅଟେ ମୋ ମରଣ। ଶ୍ରୀକୃଷ୍ଣ ଉବାଚ ଏପରି କହୁ ଅଧିମାସ ଚେତନା ହୋଇଲା ତା ନାଶ। କଚାଡ଼ି ପଡ଼ିଲା ମୋ ପାଦେ ବିସ୍ମିତ ହେଲେ ସଭାସଦେ। ଚିତ୍ତେ ମୋ ଉପୁଜିଲା ଦୟା ଶୁଣ ରାଜନ ହେଲା ଯାହା। ନୟନ ବାଲି ଗରୁଡ଼କୁ ଦେଲି ଆଦେଶ ବଞ୍ଚିବାକୁ। ଗରୁଡ଼ ପକ୍ଷବାତ ବାଜି ଉଠିଲା ଅଧିମାସ ହେଜି। କହିଲା ପୁଣି ଥରି ଥରି ରଖ ଭୋ ନାଥ ଦୟା କରି। ତୁମ୍ଭର ଶରଣ ବ୍ୟତୀତ ନାହିଁ ମୋର ଯେ ଅନ୍ୟ ପଥ। ଦେଖିଣ ବିକଳ ତାହାର କହିଲି ତାକୁ ହୁଅ ସ୍ଥିର। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟେ ନାରାୟଣ ବିପ୍ରକୃତେ ଅଧିମାସ ବିଜ୍ଞପ୍ତିର୍ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ ହେ ଅଧିମାସ ତୁମ୍ଭେ ଧନ୍ୟ ପଶିଛ ଯେଣୁ ମୋ ଶରଣ। ଅପ୍ରାପ୍ୟ ଯାହା ଦେବଙ୍କର ତୁମ୍ଭଙ୍କୁ ଦେବି ମୁନିକର। କେ କାହିଁ ପଶି ମୋ ଶରଣ ସଂସାରେ ପାଇଛି କଷଣ। ଏପରି ଜନ ଅଛି କାହିଁ
ମନକୁ ସ୍ଥିର କର ତୁହି, କୀର୍ତ୍ତି ପୌରୁଷ ସୁଚରିତ, ଜ୍ଞାନ ସାହସ ବୁଦ୍ଧିବିତ, ଏ ସର୍ବ ଗୁଣେ ବଳିୟାର, ହେ ଅଧିମାସ ତୁମ୍ଭେ ସାର, ଜ୍ଞାନ ବିବେକ ଅର୍ଥ ଧର୍ମ, ବଳ ପ୍ରତାପ ମୋକ୍ଷ କାମ, ତପ ସାଧନ ଅଧ୍ୟୟନ, ବିଦ୍ୟା ବିନୟ ଯଜ୍ଞ ଦାନ, ସଖ୍ୟ ସନ୍ତୋଷ ସୁନିୟମ, ଏ ଗୁଣେ ଯେଣୁ ମୁଁ ଉତ୍ତମ, ତେଣୁ ପୁରୁଷୋତ୍ତମ ମତେ, ସମସ୍ତେ କହନ୍ତି ଜଗତେ, ଦେବତା ତୁମ୍ଭର ଯେ ମୁଇଁ, ଏଣୁ ଉତ୍ତମ ଅଟୁ ତୁହି, ମୁଁ ଯଥା ପାପ ରାଶି ହରି, ଭବ ଜଳଧି କରେ ପାରି, ତଥା ସଂସାରେ ତ ତୁମ୍ଭର, ପୂଜିଲ ଭିବେ ପରିତ୍ରାଣ, ଯେ ଭାଗବତ ବ୍ରତୀ ନର, ସେବିବ ତୁ ପରିତ୍ରାଣ ପୟର, ଭକ୍ତି ଯୋଗରୁ ଯେ ତୁମ୍ଭର, କ୍ଷୟ ହୋଇଲା ଶୋକ ଭାର, ଯେତେକ ମାସ ଛନ୍ତି ରହି, ଦିଅନ୍ତି କାମ୍ୟ ଫଳ ସେହି, ତୁମ୍ଭେ ଯେ ବିନା କାମନାରେ, ନିଷ୍କର୍ମ ଫଳ ଦେବ ନରେ, ଅକାମେ ସକାମେ ଅଥବା, କରିବ ଯେହୁ ତୁମ୍ଭ ସେବା, ଆନନ୍ଦ ରୂପ ବ୍ରହ୍ମସ୍ଥାନ, ନିଖିଳ ଭୋଗର ନିଧାନ, ପୁଣ୍ୟର ବଳେ ଯହିଁ ପ୍ରାଣୀ, ଗମିଲେ ନ ଫେରଇ ପୁଣି, ତାହା ମୁଁ କରିବି ପ୍ରଦାନ, ଏକଥା ନିଶ୍ଚୟ ମୋ ଜାଣ, ସଂସାର ମଧ୍ୟେ ପ୍ରାଣୀମାନେ, ଦୁଃଖ ଭୁଞ୍ଜନ୍ତି ଯେ କାରଣେ, ସେ କଥା କହୁଛି ବୁଝାଇ, ଶୁଣ ସୁମାସ ମନ ଦେଇ, ସକାମ କାମ କରମ, ଯେ ଅବା କରେ ଯାହା ଧର୍ମ, ସକାମୀ କାମନା ଲୋଭଇ, ଅପର କାଳ ଧର୍ମ ପାଇ, କାମନା କରି ମାସେ ମାସେ, କଲେଟି କର୍ମ ଫଳ ଆସେ, ଫଳ ତ ମିଳଇ ନିଶ୍ଚୟ, କିନ୍ତୁ ଯେ କୈବଲ୍ୟ ଅଥୟ, କାର୍ଯ୍ୟ କାରଣ ଅନୁସାରେ, ଘଟନା ଘଟଇ ସଂସାରେ, ସେପରି ଦେଶ କାଳ କ୍ରମେ, କର୍ମ ମଧ୍ୟରୁ ଫଳ ଜନ୍ମେ, ସମସ୍ତ ଉପକରଣର, କାଳ ଅଟଇ ବଳିୟାର, ଯେପରି କର୍ମ ଯେଉଁ କାଳେ, ପ୍ରାଣୀଏ କରନ୍ତି ସୟଳେ, ସେପରି ଫଳ ଲାଭ କରି, ତାପିତ ହୁଅନ୍ତି ଆବୋରି, ଏଣୁ ଏ କାଳର କଳନା, କାହାକୁ ହେଲେ ନାହିଁ ଜଣା, ମୁଠାରେ ଧରିଣ ବିହନ, ନର ଯେ କରଇ କ୍ଷେପଣ, ପତନ କାଳ ବ୍ୟତିକ୍ରମେ, ଅଙ୍କୁର ଭିନ୍ନ ଭିନ୍ନ ଜନ୍ମେ, ଏକଇ ଜାତିର ସକାର, କାଳ ମେଦରେ ଭିନ୍ନାକାର, ପିତୃ ଔରସେ ମାତୃ ଗର୍ଭେ, ଯଦ୍ୟପି ରହିଥାନ୍ତି ସର୍ବେ, କାଳ ଭେଦରେ ହୋଇ ଭିନ୍ନ, କଦାପି ନୁହନ୍ତି ସମାନ, ଏଣୁ ହେ କାମ୍ୟ ମାସେ କାମୀ, କରନ୍ତି କର୍ମ ଭାବେ ଭ୍ରମୀ, ଫଳ ଲଭନ୍ତି ଲୋକାନ୍ତରେ, ଶେଷେ ଗମନ୍ତି ନାନାପୁରେ, ଫଳର ସୀମା ହେଲେ ଶେଷ, ଫେରି ପାଆନ୍ତି ପୁଣି କ୍ଲେଶ, ପୁଣ ଯେ ସୁବିବେକ ଜନ, ତୁମରି ଧର୍ମେ ଦେଇ ମନ, ଇଚ୍ଛା କରଇ ମୋ ଆଶ୍ରୟ, ହେ ମାସ ଶ୍ରେଷ୍ଠ ହୋଇଥୟ, ମୁତାରେ ହୁଅଇ ପ୍ରସନ୍ନ, ଅନନ୍ତ ପୁଣ୍ୟ କରେ ଦାନ, ନିଷ୍କାମ ଅଥବା ସକାମ, ଏ ମାସେ ଆଚରିଲେ କର୍ମ,
ଲଭଇ ନିତ୍ୟ ଭୁକ୍ତି ମୁକ୍ତି ଚିତ୍ତ ନିର୍ମଳ ସୁଖ ଶାନ୍ତି। ତୁମ୍ଭ ଦିବସେ ବ୍ରତ ଧରେ ସ୍ନାନ ଭଜନ ଦାନ କରେ। ସେ ମୋର ପ୍ରିୟ ପାତ୍ର ହୁଏ ତା ସର୍ବ ପାପ କ୍ଷୟ ହୁଏ। ଯେ ପୁଣି ତ ନିନ୍ଦା କରେ ଏ ଶ୍ରେଷ୍ଠ ଧର୍ମ ନ ଆଚରେ। ଦାମ୍ଭିକ ପଣେ କରେ ହାସ ଅନ୍ତେ ତା ନରକେ ନିବାସ। 3 ବର୍ଷରେ 1 ବାର ଉତ୍ତମ ମାସ ଆସେ ତୋର। ତ ମାସେ ନ କରେ ଯେ କର୍ମ ସେହି ନ ଜାଣେ ସାର ଧର୍ମ। ପ୍ରେତ ଜୀବନ ପରକାର ଶୁକ୍ଳ ଜୀବନ ତାଙ୍କର। ଶୁଣ ହେ ରାଜା ଯୁଧିଷ୍ଠିର କହୁଛି ତୁମ୍ଭଙ୍କୁ ଆବର। ସେ ପଡ଼େ ଘୋର କୁମ୍ଭୀ ପାକେ ଜୀବନ କାଟେ ମହାଶୋକେ। ପୁତ୍ର କଳହ ବନ୍ଧୁ ଶୋକ ଭୋଗିଲ ଭଇ ଚିର ଦୁଃଖ। ପୁରୁଷୋତ୍ତମ ଶ୍ରେଷ୍ଠ ମାସ ଅଜ୍ଞାନେ ଯାର ହୁଏ ଶେଷ। ଜୀବଙ୍କ ତାର ପୂର୍ଣ୍ଣ କାହିଁ ପୁଣ୍ୟ ବ୍ୟତୀତ ସୁଖ ନାହିଁ। ପୁରୁଷୋତ୍ତମ ପୂର୍ଣ୍ଣିମାସେ ବ୍ରତ ପାଳନ୍ତି ଯେ ପୁରୁଷେ। ସୁନ୍ଦରୀ ରୂପ ଗୁଣବତୀ ବନିତା ସେମାନେ ଲଭନ୍ତି। ପୁତ୍ର ଲଭନ୍ତି ଗୁଣବାନ ପଣ୍ଡିତ ଧନୀ ସୁଲକ୍ଷଣ। ତାଙ୍କର ବନ୍ଧୁ ଯେ କୁଟୁମ୍ବ ହୁଅନ୍ତି ନିର୍ମଳ ସ୍ୱଭାବ। ହୁଅନ୍ତି ମହାଭାଗ୍ୟବନ୍ତ ସମସ୍ତ କାର୍ଯ୍ୟରେ ବିଖ୍ୟାତ। ଯେ ଦିଏ ତୋ ଠାରେ ମନ ସେହି ଲଭଇ ବହୁ ଧନ। ପୁରୁଷୋତ୍ତମ ମାସ ସାରେ ମୋହର ପାଦ ପୂଜା କରେ। ଅଥବା ପୂଜଇ ମହେଶ କିଅବା ତପନ ଗଣେଶ। ଶ୍ରୀ ଦୁର୍ଗା ମହାଲକ୍ଷ୍ମୀଙ୍କର ପୂଜା କରଇ ସେଉ ନର। ସେ ସବୁ ଅଟେ ପୂଜା ତବ ମୋର ଆଦେଶୁ ଏହା ହେବ। ତୁମ୍ଭର ଅନନ୍ତ ମହିମା ପୃଥିରେ ତାର ନାହିଁ ସୀମା। ଜ୍ଞାନ ଦୃଷ୍ଟିରେ ଋଷିଗଣ ଜାଣନ୍ତି ମୋ ହୃଦୟ ଜ୍ଞାନ। ତୁମ୍ଭଙ୍କୁ ପୂଜିବେ ସେମାନେ ତୁମ୍ଭେ ବସିବ ଉଚ୍ଚ ସ୍ଥାନେ। ମସ୍ତକେ ଯେସନ ମୁକୁଟ ତେସନ ହେବ ସର୍ବଶ୍ରେଷ୍ଠ। ଏପରି ଅଧିମାସେ କହି ହୋଇଲି ଅନ୍ତର୍ଧ୍ୟାନ ମୁହିଁ। ଏହି ତ ପଚାରିଲ ଯାହା କହିଲି ବିସ୍ତାରିଣ ତାହା। ପବିତ୍ର ଅଧିମାସ ବାଣୀ ଜାଣି ନାହାନ୍ତି ଯେଉଁ ପ୍ରାଣୀ। ଜନନୀ ଯୌବନ ସୁମନ କାଟନ୍ତି କୀଟର ସମାନ। ତା ଛଡ଼ା ଜନ୍ମେ ତାଙ୍କର କିଛି ହିଁ ନଥାଇଟି ସାର। ପୁତ୍ର କଳତ୍ର ଧାନ୍ୟ ଧନ ସବୁରେ ହୀନତା ଜୀବନ। ପୁରୁଷୋତ୍ତମ ଇତିହାସ ତୁମ୍ଭେ ତ ନ ଜାଣ ନରେଶ। ଭାଇ ଭାରି ଯାତବ କେହି ଏକଥା ଜାଣନ୍ତି ତ ନାହିଁ। ନ ଜାଣି ପାରି ଅଧିମାସ ଗଲାଣି କେତେକ ଦିବସ। ଅଜ୍ଞାନେ ହୋଇଅଛି ଗତ ପୁଣି ହୋଇବ ଉପଗତ। ପୂଜିବ ରାଜା ବିଷ୍ଣୁ ମାସ ଦୂର ହୋଇବ ଭୟ କ୍ଲେଶ। ଶତ୍ରୁ ହୋଇବେ ତବ କ୍ଷୟ ସର୍ବତ୍ର ଲଭିବଟି ଜୟ। ଅର୍ଜୁନ ସ୍ୱର୍ଗେ ଅଛି ଯାଇ ପୂଜ ହେ ତୁମ୍ଭେ ଚାରି ଭାଇ। ଏ ପୂଜା ପ୍ରଭାବରେ ଜାଣ ହୁଅଇ ଭବିଷ୍ୟ ସାଧନ। ଭବିଷ୍ୟ ସାଧନ ବ୍ୟତୀତ
କି ଅଛି ଆଉ ତୁମ୍ଭ କୃତ୍ୟ, ସୁଖ ଦୁଃଖ ଯେ ଶୁଭାଶୁଭ, ଭବ୍ୟୁଷୁ ହୁଏ ସର୍ବଲାଭ। ଶ୍ରୀକୃଷ୍ଣ ଉବାଚ ଶୁଣ ହେ ପାଣ୍ଡୁଙ୍କ ନନ୍ଦନ, ଦ୍ରୌପଦୀଙ୍କର ପୂର୍ବଜନ୍ମ ଥିଲା ଯେ ଏକ ଦ୍ୱିଜବର, ଏକଇ କନ୍ୟା ତାହାଙ୍କର। ତେଣୁ ସେ କନ୍ୟାକୁ ଆଦରେ ପାଳିଲେ ବିପ୍ର ଆନନ୍ଦରେ, ବିବିଧ ଶିକ୍ଷା ଦାନ କଲେ, ଲଳିତ କଳା ଶିଖାଇଲେ। ହୁଅନ୍ତେ ବରଷ ଦଶମ, ରୂପ ଲାବଣ୍ୟ ଦେବୀ ସମ, ବିକାଶ ଗମନ ଲକ୍ଷଣେ, ଚାତୁରୀ ଫୁଟିଲା ବଚନେ। ଶାସ୍ତ୍ର ନୀତିରେ ସୁପଣ୍ଡିତା, ଗୁଣେ ଦ୍ୱିତୀୟ ଲକ୍ଷ୍ମୀ ଯଥା। ସର୍ବ ସୁଖରେ କାଟେ ଦିନ, ଦିନେ ବିଚାର କଲା ମନ। ସକ୍ଷମେ ମୋର ଭାଗ୍ୟବତୀ, ସ୍ୱାମୀ ସହିତ ପୁତ୍ର। ସଖିଏ ମୋର ଭାଗ୍ୟବତୀ, ସ୍ୱାମୀ ସହିତ ପୁତ୍ରବତୀ। ମୁଁ ଆଜି ବିବାହ ନ ହୋଇ, ସ୍ୱାମୀ ସନ୍ତାନ ମୋର କାହିଁ। ଜୀବନ ତାର କଷ୍ଟମଣି, କାନ୍ଦଇ ଅନେକ ବାହୁନି। ହେତା ତ କାହା କୋଳେ ମୋତେ, ଛାଡ଼ି ଚାଲିଲ ଶୂନ୍ୟ ପଥେ। ପାଇ କାହାର ସ୍ନେହାଦର, ଧରିବି ଜୀବନ ଏଠାର। ପତିର ପ୍ରେମ ପୁତ୍ର ସ୍ନେହ, ବିନା ବି ଅର୍ଥ ନାରୀ ଦେହ। କିପରି ହେବ ସ୍ୱାମୀ ଲାଭ, କେହ୍ନେ ଲଭିବି ମାତୃଭାବ। କେବଳ ଦେବତା ପୂଜିଲେ, କେବଳ ତୀର୍ଥ ସ୍ନାନ କଲେ। କେଉଁ ସାଧୁଙ୍କୁ ଆରାଧନା, କଲେଟି ମିଳିବ ଏ ମାନ। କିଏ ବା ମୋର ଭାଗ୍ୟ ମନ୍ଦ, ଅଥବା ଦୈବ କରେ ଛନ୍ଦ। ନହେଲେ ତାତ କାହିଁ ପାଇ, ଥାନ୍ତେ ଉଦାସୀନ ହୋଇ। ଏପରି ବହୁ ଉପକାର, ଚିନ୍ତାରେ କାଟୁଥାଇ କାଳ। ଏକାଳେ ଜନକ ତାର, କନ୍ୟା ନିମିତ୍ତ ଖୋଜି ବର। ଗୃହରୁ ବାହାର ହୋଇଲେ, ଅନେକ ନଗର ଭ୍ରମିଲେ। କନ୍ୟା ସମାନ ବର ପାତ୍ର, ହୋଇଲା ଅଭାବ ସର୍ବତ୍ର। ଦେଖ ହେ ଦୈବ ଦୁର୍ବିଚାର, ପଥେ ତାହାଙ୍କୁ ହେଲା ଜ୍ୱର। ସର୍ବାଙ୍ଗେ ବାହାରିଲା ସ୍ଫୋଟ, ମରଣ ସମାନ ଦେଲା କଷ୍ଟ। ନ କରି ପାତ୍ରର ସନ୍ଧାନ, ଗୃହକୁ ଫେରିଲେ ବହନ। ରୁଗ୍ଣ ଶରୀରେ ନାହିଁ ବଳ, ଦିନକୁ ଦିନ ଦୁରୁବଳ। ଚାଲନ୍ତେ ପଥ ବହୁ ଶ୍ରମେ, ବାରମ୍ବାର ଯେ ମତି ଭ୍ରମେ। ଏପରି ବହୁ ଦିନ ପରେ, କଷ୍ଟରେ ଗୃହେ ପ୍ରବେଶିଲେ। ଚେତନା ତାଙ୍କ ଗଲା ଛାଡ଼ି, ଭୂମିରେ ପଡ଼ିଲେ କଚାଡ଼ି। କନ୍ୟା ଆସନ୍ତେ ଧାତିକାରେ, ଦେଖିଣ ପିତାଙ୍କୁ ନେତ୍ରରେ। ହୃଦୟରୁ ପୂଜିଲା କୋହ, ନୟନୁ ଛୁଡ଼ିଲା ଲୁହ। ସେ ବିପ୍ର ବିଷ୍ଣୁଙ୍କ ଚରଣ, ସ୍ମରି ତେଜିଲେ ତାଙ୍କ ପ୍ରାଣ। ଲଭିଲା ମୋର ପଦ୍ମପାଦ, ହେଳେ ଫାଟିଲା କନ୍ୟା ହୃଦ। ପିତାଙ୍କ ପିଣ୍ଡ କୋଳେ ତୋଳି, କାନ୍ଦିଲା ମୁଣ୍ଡ କୋଡ଼ି ବାଳି। ଦୁଃଖିତା କୁରରୀ ସମାନ, ଶୁଭିଲା ତାହାର ରୋଦନ। ମାତା ତ ବହୁ ଦିନୁ ନାହିଁ, ତୁମ୍ଭେ ଚଳିଲ ଏବେ କାହିଁ। ସହଜେ ପତି ମୋର ନାହିଁ, ଶ୍ୱଶୁର କାହୁଁ ପାଇଁ ବଇଁ। ପିଲାଟି ଦିନୁ ପାଳି କରି, ସୁଖ କାଳକୁ ଛାଡ଼ି କରି। ଯିବା କି ଉଚିତ ତୁମ୍ଭର, ହେତା ତ ମନରେ ବିଚାର। ନ ଶୁଭେ ତୁମ୍ଭ ବେଦ ଧ୍ୱନି,
शून्य आश्रम बनी न देई विवाह मोहर जीवात न्याय तुम्भर नयनु लोतक बुहाई पितार मुखे मुख देई करई अधीरे रोदन रोदने कंपई कानन श्वेत पवनर ब्राह्मणे पुणिता क्रंदन श्रवणे मनरे आश्चर्य होइले एककु आरेक कहिले मेधारु सिंह कन्या एही कांदिला प्रायत शुभई भाई दे चाल देखिबा बोली सर्वे मिलिले आसी सेही ठावे देखिण घटना समस्त दुखे करिले अश्रुपात कन्याकु बहु प्रबोधिले काननु पूर्ण आहरिले ऋषिଙ୍କୁ करिले दहन जलिले चलिले जे जहाँ सदन कन्या रहिला एकाकिनी आपणा दुखे होई तुनी। इति श्री पद्मपुराणे श्री पुरुषोत्तम महात्म्ये अधिवास वरप्राप्तौ द्रौपदी पूर्वचरित कथने रोषकृत शान्तने नारायण विप्रकृत नाम द्वितीय अध्याय। हरि शरणं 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 हरि शरणं।